ସକାଳୁ ସକାଳୁ ଆଜି ମା ଲକ୍ଷ୍ମୀ ଆଉ ଶ୍ରୀ ଗଣେଶଙ୍କୁ ଭଲ ଭାବରେ ପୂଜା କରିଥିଲୁ କାହିଁକି ନା ଆଜି ଦୀପାବଳି ଅଛି। ଆଉ ଯେହେତୁ ଆଜି ଦୀପାବଳି ଅଛି ତାଙ୍କୁ ଭଲ ଭାବରେ ପୂଜା କରିବା ନିହାତି ଦରକାର। ଚାଲି ଯାଇଥିଲୁ ଟିକେ ଫୁଲ ଦୋକାନରୁ କିଛି ଫୁଲ ଆଣିଥିଲେ ସନ୍ଧ୍ୟାରେ ସେଇଟା ସାଜସଜ୍ଜାରେ ଲାଗିବ। ତ ଏଠି ଫୁଲ ଦୋକାନୀ ଭାଇଙ୍କୁ ରେଟ୍ ଛାଡ଼ିବାକୁ କହିବାରୁ ସିଏ ତାଙ୍କର ପାନଖିଆ ଦାନ୍ତ ଦିଦାଟି ଦେଖିକି କହୁଛନ୍ତି ନାଇଁ ନାଇଁ ରେଟ୍ ଛାଡ଼ି ହେବନି। ହଉ ଭାଇ ନ ଛାଡ଼ ରେଟ୍। ଘରକୁ ଫେରିକି ଆମେ ଲଞ୍ଚ ଥାଳିରେ ଏଇସବୁ ଆଇଟମ୍ ଖାଇଥିଲୁ। ତା ସହିତ କିନ୍ତୁ ଲେମ୍ବୁ ପାଗ ଟିକେ ନହେଲେ ସେଇଟା କ'ଣ ଆଉ ଜମୁଛି। ଯେହେତୁ ଅରୁଆ ଭାତ ତ ଲେମ୍ବୁର ଗୋଟେ ପାଗ ବନେଇକି ଆମେ ପେଟେ ଭାତ ଖାଇ ଦେଇଥିଲୁ। ତା ସହିତ ଏଠି ପୂଜା ମ୍ୟାଡ଼ାମ୍ କାହା କଥା ନ ଶୁଣି ଲେମ୍ବୁ ଖଟା ଲଗେଇକି ଦାବିବାରେ ଲାଗି କରିଛନ୍ତି। ତ ତାପରେ ସନ୍ଧ୍ୟାରେ ଟିକେ ସାଜସଜ୍ଜା କରିଥିଲୁ ଫୁଲରେ ମୁରୁଜରେ ଦୀପ ଲଗେଇ ବହୁତ ସୁନ୍ଦର ଭାବରେ ସଜେଇଥିଲୁ। ତ ଆପଣମାନେ କେମିତି ଦିୱାଲିକୁ ସେଲିବ୍ରେଟ୍ କଲେ କମେଣ୍ଟ ବକ୍ସରେ ଟିକେ ଜଣେଇଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ପସନ୍ଦ ଆସିଥିବ ଦେନ୍ ଲାଇକ୍ କରି ସେୟାର କରି ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ।